ଆଇନ ଉଲ୍ଲଂଘନକାରୀଙ୍କୁ 3-10 ବର୍ଷ ଜେଲ୍, 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ୟୁପିର ଯୋଗୀ ସରକାର ଆଣିଛନ୍ତି ଲଭ୍ ଜିହାଦ ବିରୋଧରେ ପ୍ରଥମ ଅଧ୍ୟାଦେଶ। ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ଦିଆଯାଇଛି ମଞ୍ଜୁରୀ। ରାଜ୍ୟପାଳଙ୍କ ସ୍ୱୀକୃତି ପରେ ପରିଣତ ହେବ ଆଇନରେ। ଆଇନର ନାଁ ରହିବ ବିଧି ବିରୋଧ ଧର୍ମାନ୍ତିକରଣ ଆଇନ 2020। ଦେଶରେ କ୍ରମାଗତ ଭାବରେ ବଢ଼ି ଚାଲିଛି ଲଭ୍ ଜିହାଦ ଘଟଣା। ଅନେକ ନିରୀହ ଝିଅଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ ଆଉ ବିବାହ ପାଇଁ ବାଧ୍ୟ କରୁଛନ୍ତି ଅପରାଧୀ ଯୁବକ। ଏଥିପାଇଁ ଅନେକ ସମୟରେ ହତ୍ୟା, ଆତ୍ମହତ୍ୟା ଭଳି ଅଭାବନୀୟ ଘଟଣା ମଧ୍ୟ ଘଟୁଛି। ଲଭ୍ ଜିହାଦକୁ ରୋକିବା ପାଇଁ କିଛି ରାଜ୍ୟ ଆଇନ ପ୍ରଣୟନ ଯୋଜନା କରୁଥିବା ବେଳେ ଏ ସମ୍ପର୍କରେ ପ୍ରଥମ ଅଧ୍ୟାଦେଶ ଆଣିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। କ୍ୟାବିନେଟ୍ ମଞ୍ଜୁରୀ ପରେ ରାଜ୍ୟପାଳଙ୍କ ସ୍ୱୀକୃତି ପାଇଁ ଅପେକ୍ଷା କରାଯାଇଛି। ସ୍ୱୀକୃତି ପାଇବା ପରେ ଅଧ୍ୟାଦେଶଟି ଆଇନରେ ପରିଣତ ହେବ, ଯାହାର ନାଁ ରହିବ ଉତ୍ତରପ୍ରଦେଶ ବିଧି ବିରୋଧ ଧର୍ମ ପରିବର୍ତ୍ତନ ପ୍ରତିଷେଧ ଆଇନ ବା ପ୍ରୋହିବିସନ୍ ଅଫ୍ ଅନ୍ଲଫୁଲ୍ ରିଲିଜିୟସ୍ କନ୍ଭର୍ସେସନ୍ ଆକ୍ଟ 2020। ଜାରି ଅଧ୍ୟାଦେଶ ଅନୁସାରେ ଜଣେ ବ୍ୟକ୍ତି ଲଭ୍ ଜିହାଦରେ ସାମିଲ ଥିବାର ପ୍ରମାଣିତ ହେଲେ 3-10 ବର୍ଷ ଜେଲ୍ ଦଣ୍ଡ ଭୋଗିବା ସହ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ। ତେବେ କେହି ଯଦି ଧର୍ମ ପରିବର୍ତ୍ତନ କରି ବିବାହ ପାଇଁ ଇଚ୍ଛୁକ ଥାଏ ସେଥିପାଇଁ ତାକୁ 2 ମାସ ଆଗରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରୁ ଅନୁମତି ଆଣିବା ପାଇଁ ପଡ଼ିବ। ସେହିପରି ଜୋର୍ ଜବରଦସ୍ତ କାହାର ଧର୍ମ ପରିବର୍ତ୍ତନ କରାଯିବାର ପ୍ରମାଣ ମିଳିଲେ ସମ୍ପୃକ୍ତ ଦୋଷୀକୁ 1-5 ବର୍ଷ କାରାଦଣ୍ଡ ଏବଂ 15,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯିବ। ଅପ୍ରାପ୍ତ ବୟସର ପିଲା କିମ୍ବା ଅନୁସୂଚିତ ଜାତି ଜନଜାତିର କୌଣସି ଝିଅଙ୍କୁ ଧର୍ମାନ୍ତିକରଣ କରାଇଥିଲେ 3-10 ବର୍ଷ ଜେଲ୍ ଦଣ୍ଡ ସହିତ 25,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ପ୍ରତାରଣା ପୂର୍ବକ ସାମୂହିକ ଧର୍ମ ପରିବର୍ତ୍ତନ କ୍ଷେତ୍ରରେ 10 ବର୍ଷ ଜେଲ୍ ଦଣ୍ଡ ସହିତ ଦୋଷୀଠାରୁ 50,000 ଟଙ୍କା ଜୋରିମାନା ଆଦାୟ କରାଯିବ। ଅପରାଧଗୁଡ଼ିକ ଜାମିନବିହୀନ ଅପରାଧ ଭାବରେ ବିବେଚନା କରିବା ପାଇଁ ବ୍ୟବସ୍ଥା ରହିଛି। ବିବାହ ଉଦ୍ଦେଶ୍ୟରେ ଧର୍ମ ପରିବର୍ତ୍ତନ ବେଆଇନ ବୋଲି ଆହ୍ଲାବାଦ ହାଇକୋର୍ଟ କିଛି ଦିନ ତଳେ ରାୟ ଶୁଣାଇଥିବାରୁ ଉତ୍ତରପ୍ରଦେଶ ସରକାର ଲଭ୍ ଜିହାଦ ଆଇନ ଆଣିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ହରିୟାଣା, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଭଳି ଆଉ କେତେକ ରାଜ୍ୟ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ମହିଳାମାନଙ୍କର ଅଧିକାର ଏବଂ ଆତ୍ମସମ୍ମାନର ସୁରକ୍ଷା ପାଇଁ ଏପରି ଆଇନର ଆବଶ୍ୟକତା ଥିବାବେଳେ ଏହାକୁ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି କେତେକ ଅଣ ବିଜେପି ନେତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।